ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ। ଆଜିର ଏକ ଛୋଟିଆ କଥାଟି ଭାଇମାନେ, ଆଜି ଯେଉଁ କଥା କହିବା ପାଇଁ ଯାଉଛି, ଭାଇମାନେ ଟିକେ ଧ୍ୟାନ ସେ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରୋହିତ ତରଫରୁ। ଭାଇମାନେ, ଆପଣଙ୍କର ଝିଅ ଅଛି, ଭଉଣୀ ନିଶ୍ଚିତ ଥିବ ନା? ତାଙ୍କ ପାଇଁ ସବୁ କ'ଣ କଲେଣି ଆପଣ? ବୋଧେ ତାଙ୍କ ଆକାଉଣ୍ଟରେ 5-10 ଲକ୍ଷ ଟଙ୍କା ରଖିଥିବେ, ଯୋଉ ଯୋଜନା ଅଛି, ସୁକନ୍ୟା ଯୋଜନା ଖୋଲିଥିବେ, ଆଉ କିଛି ସୁନା ଗହଣା କରି ରଖିଥିବେ ନା, ନୁହେଁ କି? ଏତିକି ତ? ଆଚ୍ଛା ଭାଇମାନେ, ଆପଣ ତାଙ୍କ ସୁରକ୍ଷା ପାଇଁ କ'ଣ କରୁଛନ୍ତି? ମୁଁ କହୁନି ଏସବୁ କ'ଣ କରିଛନ୍ତି, ସେସବୁ ତ ତାଙ୍କ ପ୍ରାକୃତିକ ସେ ଚାଲିଥିବ। ଆପଣ ତାଙ୍କ ସୁରକ୍ଷା ପାଇଁ କ'ଣ କରୁଛନ୍ତି? ଆମ ଝିଅ ଭଉଣୀ ସୁରକ୍ଷା କଲେ ତ ତାଙ୍କ ବିବାହ ଚିନ୍ତା କରିବା ଆମେ। ଏ ରାକ୍ଷସ ଗଣରେ ତ ଆମ ଭଉଣୀମାନେ, ଆମ ଝିଅମାନେ ସୁରକ୍ଷା ନାହାନ୍ତି। ତ ଆପଣ ଚିନ୍ତା କରନ୍ତୁ, କେତେଟା କେସ୍ ହେଇଗଲାଣି ଆପଣ ଭଲ ଭାବେ ଜାଣିଥିବେ। 8ଟା 10ଟା କେସ୍ ହେଇଗଲାଣି। ଏମିତି ଯଦି ବଢି ଚାଲିଲେ ଆମେ କେମିତି ସୁରକ୍ଷା ଦେଇପାରିବା? ଆମେ ସମାଜକୁ ଭରସା କରୁଛନ୍ତି କି ଭାଇମାନେ? ଏ ସମାଜ ଆପଣଙ୍କୁ ବଢିଆ ସାନ୍ତ୍ୱନା ଦବ। କଣ ଦବ ଜାଣିଛନ୍ତି? କହିବାକୁ ଭାରି କଷ୍ଟ ହଉଛି ଭାଇ, ଭାରି କଷ୍ଟ ହଉଛି କହିବାକୁ, ଫିର ବି କହୁଛି। ଯିଏ ଗଲାଣି ଆଉ କଣ ସେ ଫେରିବ? ଏତିକି ସାନ୍ତ୍ୱନା ସେମାନେ ଦେଇପାରିବେ। ଭାଇମାନେ, ପୁଲିସ ବାଲାଙ୍କୁ ଭରସା କରୁଛନ୍ତି କି? ସେମାନେ କଣ ଜେରକ୍ସ ମେସିନ ରଖିଛନ୍ତି, ଆମ ଭଉଣୀ ଆମ ଝିଅ ମାନଙ୍କୁ ଫେରେଇ ଦେବେ ଆମକୁ? କଣ କରୁଛନ୍ତି? କଣ ପ୍ରୋଟେକ୍ସନ ପାଇଁ ବ୍ୟବସ୍ଥା କରୁଛନ୍ତି ଆପଣ? ଭାଇମାନେ, ଆପଣ ନିଜ ପରିବାରକୁ ନିଜେ ସମ୍ଭାଳିବା ଦାୟିତ୍ୱ ନିଅନ୍ତୁ। ନିଜ ଭଉଣୀ କି ନିଜ ଝିଅକୁ କେମିତି ସୁରକ୍ଷା ଦେବେ, କେମିତି ପ୍ରୋଟେକ୍ସନ ଦେବେ, ସେ ଚିନ୍ତାଧାରା ଆପଣ ପର୍ସନାଲ କରନ୍ତୁ। ଏଠି କାହାକୁ ଭରସା କରନ୍ତୁନି। ସବୁ ଏଠି ଅସୁର, ଏଠି ସମସ୍ତେ ଅସୁର, କାହାକୁ ବିଶ୍ୱାସ ନାହିଁ। ଭାଇମାନେ, ଆପଣଙ୍କୁ ହାତ ଯୋଡ଼ି ରୋହିତ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଝିଅ ଥିବ, ଭଉଣୀ ଥିବ, ତାଙ୍କୁ ସୁରକ୍ଷା ପାଇଁ କିଛି ପର୍ସନାଲ ବ୍ୟବସ୍ଥା କରନ୍ତୁ। କହିବାର ଉଦ୍ଦେଶ୍ୟ ବୁଝିପାରୁଛନ୍ତି ନା ଭାଇମାନେ? ମତେ କଷ୍ଟ ଲାଗୁଛି। 8ଟା 10ଟା 15ଟା କେସ୍ ହେଇଗଲାଣି। ଆମମାନଙ୍କ ଭଳି ତାଙ୍କର ବି ଭାଇ ଅଛି, ଆମମାନଙ୍କ ଭଳି ତାଙ୍କର ବି ବାପା ଅଛି। କଣ କରି ପକେଇଛନ୍ତି ସେ? ଆମର ଏ ସୁନ୍ଦର ସମାଜରେ ଅଛନ୍ତି କିଛି ସୁନ୍ଦର ବିଚାରକ ମାନେ, ସାନ୍ତ୍ୱନା ଦେଇଦେବେ, ଯାହା ହେଇଛି ହେଇଛି, ଛାଡ଼ିଦେ। ଯିଏ ଚାଲିଗଲାଣି ଆଉ କଣ ଫେରି ଆସିବ? ଆମେ କଣ ଜନ୍ମ ହେଇଛନ୍ତି ଏଇଥିପାଇଁ? ଆମେ କଣ ଭାଇ ହେଇଛନ୍ତି ଏଇଥିପାଇଁ? ଆମେ କଣ ବାପା ହେଇଛନ୍ତି ଏଇଥିପାଇଁ? ଆମେ କିଛି କରିପାରିବାନି? ବିଚାର କରନ୍ତୁ ଭାଇ। ଆମେ ଆମ ଭଉଣୀକି ଯଦି ସୁରକ୍ଷିତ ରଖିପାରୁନାହାନ୍ତି, ଆମ ସ୍ତ୍ରୀ କି ଆମ ଝିଅକୁ ଯଦି ଆମେ ସୁରକ୍ଷିତ କରିପାରୁନେ, ରଖିପାରୁନାହାନ୍ତି, ଆମେ କି ପୁରୁଷ? କଣ ମୂଲ୍ୟ ଅଛି? ଆପଣ, ମୁଁ ଜାଣିନି କଣ ଆପଣ ବ୍ୟବସ୍ଥା କରୁଛନ୍ତି ନ କରୁଛନ୍ତି। ଭାଇମାନେ, ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, କେମିତି ଆଗକୁ ଏମିତି ଆମ ଭଉଣୀ ସହିତ, ଆମ ଝିଅ ସହିତ ନ ହଉ, ସେଥିପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ମୁଁ କହୁନି ଆପଣ ଆଧାର କାର୍ଡ କରୁଛନ୍ତି କି ନାହିଁ, ମୁଁ କହୁନି ଆପଣ ରେସନ କାର୍ଡ କରୁଛନ୍ତି କି ନାହିଁ, ମୁଁ କହୁନି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି କି ନାହିଁ, ମୁଁ କହୁନି ତାଙ୍କର ଆମର ଯୋଉ ଯୋଜନା ଅଛି, ସୁକନ୍ୟା ଯୋଜନା କରୁଛନ୍ତି କି ନାହିଁ। ମୁଁ କହୁଛି ଆମ ଭଉଣୀ ଝିଅଙ୍କ ପାଇଁ କିଛି ପ୍ରୋଟେକ୍ସନ ବ୍ୟବସ୍ଥା କରୁଛନ୍ତି ନା ନାହିଁ? କିଛି କରନ୍ତୁ, ନ କଲେ ହବନି। କାହାକୁ ବିଶ୍ୱାସ କରନ୍ତୁନି। ଏଠି ସବୁ ଗୋଟେ ଗୋଟେ ଶୈତାନ। ନିଜକୁ ଛାଡ଼ିଦେଲେ ଏଠି ସବୁ ଗୋଟେ ଗୋଟେ ଶୈତାନ। ପରିବାର ବାହାରେ କାହାକୁ ବିଶ୍ୱାସ କରନ୍ତୁନି। ଆପଣଙ୍କ ଭଉଣୀର ପ୍ରୋଟେକ୍ସନ କାହାକୁ ଦିଅନ୍ତୁନି। ଯଦି ସେମିତି ବିଶ୍ୱାସ ଅଛି ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଭାଇମାନେ, ଯେମାନେ ଚାଲି ଯାଇଛନ୍ତି, ଆମ ଭଉଣୀମାନେ, ଆମ ଝିଅ ବୟସର ପିଲାମାନେ, ତାଙ୍କର କଣ ଫେରି ପାଇଛନ୍ତି ସେ? କିଏ ଦେଇ ଦେଇଛି ତାଙ୍କୁ? କଣ ଜେରେକ୍ସ ଭଳି ମେସିନ ଅଛି, ଆଉ ଯୋଉ ଗୋଟେ ଚାଲିଗଲା ଆଉ ଜଣକୁ ଫେରେଇ ପାରିବା ଆମେ? ଭାଇମାନେ ଜାଣିଥିବେ, ଆଜିକା ଦୁନିଆରେ ଡିଜେ ବାଜିବ, 2000 ଟଙ୍କା ଚାନ୍ଦା ଅଛି, ସାଙ୍ଗ ହେଇ ମଦ ପିଇକି ନାଚିବା, ସେଥିପାଇଁ ରାଜି। କିନ୍ତୁ ଆମ ସମାଜକୁ ପ୍ରୋଟେକ୍ସନ ଦେଲା ଭଳି ଆମର ଅକାତ ନାହିଁ। ଭାଇମାନେ, ଯଦି କଥାଟି ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ଯଦି ଏ ରୋହିତ ପାଟିରୁ କିଛି ଭୁଲ ବାହାରିଥାଏ, ସାନ ଭାଇ ହିସାବରେ ଚରଣ ଧୂଳି ମନେ କରି କ୍ଷମା କରିବେ। ରହିଲି ଭାଇ, ଜୟ ଶ୍ରୀକୃଷ୍ଣ।